ଭାରତରେ ଦିଆଯାଉଥିବା ଶିକ୍ଷା ବ୍ୟବସ୍ଥା ଟୋଟାଲି ଭାରତ ଲୋକଙ୍କୁ ଅନ୍ଧାର ଘରେ ରଖିବା ପାଇଁ, ଚାକର କରିବା ପାଇଁ ଏ ବ୍ୟବସ୍ଥା ଇଂରେଜମାନେ ଆରମ୍ଭ କରିଥିଲେ। କାହିଁକି ନା ପିଲା ଛୋଟବେଳେ ନିଜ ଭାଷାରେ ଶିକ୍ଷା ନେଉଛନ୍ତି। ଦଶମ ପାସ୍ ପରେ ଯେତେବେଳେ ସେ ସାଇନ୍ସ, କମର୍ସ ପଢ଼ିବା ପାଇଁ ବାଛନ୍ତି, ଭାଷାର ପରିବର୍ତ୍ତନ ଫଳରେ ତାଙ୍କ ମନରେ ଗୋଟେ ଡର ରହିଯାଏ। ବହୁତ ସରକାର ସ୍କୁଲରେ ଇଂରେଜୀ ପଢ଼ାଉଥିବା ଶିକ୍ଷକଙ୍କୁ ଇଂରେଜୀ ଠିକ୍ ଭାବରେ କହି ଆସେ ନାହିଁ, ଯାହା ପିଲାଙ୍କ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। ପିଲାମାନଙ୍କୁ ଇଂରାଜୀର ଶିକ୍ଷା ଭଲ ଭାବରେ ବୁଝିବା, ପଢ଼ିବାରେ ଅସୁବିଧା ହୋଇଥାଏ। ସେଥିପାଇଁ ବହୁତ ପିଲା ଦଶମ ପରେ ପାଠପଢ଼ା ଛାଡ଼ିଛନ୍ତି। ଏଠି ବହୁତ ଶିକ୍ଷିତ ବ୍ୟକ୍ତି କହିବେ ଯେ ଇଂରାଜୀ ପଢ଼ିବା, ଲେଖିବା ନିଜ ଭାଷାଠାରୁ ସହଜ। ସେମାନେ ଜାପାନ ଆଉ ଚାଇନା ଭାଷା ଉପରେ ଟିକେ ନଜର ପକାଇ ଦେଖ। ସେମାନେ ତ ଭାରତ ଠାରୁ ଆଡ଼ଭାନ୍ସ। ତ ସେମାନେ କ'ଣ ପାଇଁ ଇଂଲିଶକୁ ଛାଡ଼ି ନିଜ ଭାଷାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି? କ'ଣ ଚାଇନା, ଜାପାନ ଭାଷା ଆମ ମାତୃଭାଷା ଠାରୁ ଏତେ ସହଜ? ବହୁତଙ୍କ ମନରେ ଆସିବ ଯେ ଭାଷା ପାଇଁ ଦେଶରେ ବିଦ୍ରୋହ ଦେଖାଯିବ। ସେମାନଙ୍କୁ ଗୋଟିଏ କଥା କହିବାର ଅଛି, ନିଜ ମାତୃଭାଷାରେ ସାଇନ୍ସ, କମର୍ସ ଶିକ୍ଷା ଗ୍ରହଣ କଲେ କିପରି ବିଦ୍ରୋହ ସୃଷ୍ଟି ହେବ? ଭାରତରେ ଏତେ ଭାଷା ଅଛି, ଇଂରାଜୀ ଛାଡ଼ି ଆଉ ଅନ୍ୟ କେଉଁ ଭାଷାରେ ପଢ଼ାଅ। ସବୁ କାମ ସରକାର ଉପରେ ଛାଡ଼ିଲେ ହେବ ନାହିଁ। କିଛି କାମ ଓଡ଼ିଶାର ବଡ଼ ବଡ଼ ଅଧ୍ୟାପକ ହିଁ କରିବାକୁ ପଡ଼ିବ। କୌଣସି ସିଷ୍ଟମକୁ ଆମେ ଏକାଥରେ ବଦଳାଇ ପାରିବା ନାହିଁ, ତାକୁ ଧୀରେ ଧୀରେ ପରିବର୍ତ୍ତନ କରିବାକୁ ପଡ଼ିବ। ଯଦି ଓଡ଼ିଶାର ଅଧ୍ୟାପକ ନିଜ ମାତୃଭାଷାରେ ବହି ଲେଖିବା ଆରମ୍ଭ କରିବେ, ଏହା ବହୁତ କମ୍ ସମୟ ମଧ୍ୟରେ ସମାଧାନ ହୋଇଯିବ। ମଧୁସୂଦନ ରାଓଙ୍କ ଦ୍ୱାରା 1936 ମସିହା ଅପ୍ରେଲ 1 ତାରିଖ ଦିନ ବର୍ଣ୍ଣବୋଧ ବହି ଲେଖା ହେଇଛି। ମୁଁ ଗୋଟେ କଥା ଦେଖିବାକୁ ପାଇଲି, ଓଡ଼ିଶା ଲୋକ ନିଜ ମାତୃଭାଷା ଛାଡ଼ି ହିନ୍ଦୀ କହିବାକୁ ଭଲ ପାଉଛନ୍ତି ଆଉ ହିନ୍ଦୀ ଲୋକ ଇଂରାଜୀ କହିବାକୁ ଭଲ ପାଉଛନ୍ତି। ଏମିତି କ'ଣ ପାଇଁ ହେଉଛି? ତମେ ଯଦି ନିଜ ବାପାକୁ ଛାଡ଼ି ଆଉ କାହାକୁ ବାପା ଡାକିବ, ତ ତମ ବାପାର ପ୍ରତିକ୍ରିୟା କ'ଣ ରହିବ? କମେଣ୍ଟ କରି କୁହ।